ହନୁମାନଙ୍କ ପରି ବ୍ରହ୍ମଚାରୀ ବ୍ରହ୍ମଚାରୀ ଭଲ ତମେ ଲଗେଇବ ମୁଁ ଗୋଟେ ଗୋଟେ କହିକି ଯାଉଛି ତମେ ଗୋଟେ ଗୋଟେ କହିଯାଉ ହନୁମାନ ମଧ୍ୟ ବ୍ରହ୍ମଚାରୀ ନୁହନ୍ତି ହନୁମାନ ବ୍ରହ୍ମଚାରୀ ନାହାନ୍ତି କଣ ପୁଅ ଅଛି ପୁଅ କିନ୍ତୁ ମାଇପ ନାହିଁ ସ୍ତ୍ରୀ ନାହିଁ କିନ୍ତୁ ପୁଅ ହବ ହନୁମାନଙ୍କର ପୁଅ ଅଛି କିଏ ମାତ୍ର ମାଇପ ନାହିଁ ନାହିଁ ଜାଣିଛ କାହିଁକି ସେ ବ୍ରହ୍ମଚାରୀ ହେଲେ କଥା ଜାଣିଛ କେମିତି ବସ আরে সোনা বরনা আরে সোনা বরনা শুভ চিহ্ন সুখিলা সরাগ আউল দানারে সোনা বরনা ହନୁମାନଙ୍କର ପୁଅ କେତେବେଳେ ଜନ୍ମ ହେଇଛି କେତେବେଳେ କୋଉ ସମୟରେ ଜନ୍ମ ହେଇଥିଲା କୋଉ ସମୟରେ ଦେଖ ସାଗର ବିକ୍ରମୀ ସେ ହନୁମାନ ହେଲା ଆଉଥିଲେ ସୀତା ଠାବ ପରିଣା ହୋଇ ଆସକ୍ତ ଅଙ୍ଗୁ ଖୁସିରେ ତ ହୋଇନ ଆସକ୍ତ ଅଙ୍ଗୁ ଖୁସିରେ ତ ହୋଇନ ଆସକ୍ତ ଅଙ୍ଗୁ ଖୁସିରେ ତ ପଢ଼ନ୍ତେ ଗିଳିଲା ମୋ ଚନ୍ଦନାରେ ସୁନାମନା ନବର ଚିହ୍ନା ସୁଖିଲା ସୁରାଗ ଆଉଲ ଗାନାରେ ସୁନାମନା ହେଲେ ହନୁମାନ ଯେତେବେଳେ କି ଲଙ୍କାକୁ ଯିବା ସମୟରେ ସୀତା ଢାବ କରିବା ପାଇଁ ହାଲିଆ ହେଇକିରି ତାଙ୍କର ଦେହରୁ ଝାଳ ବିନ୍ଦୁ ବୀର୍ଯ୍ୟ ବିନ୍ଦୁ ଖସିକିରି ପାଣିରେ ପଡ଼ିଲା ଗୋଟେ ମାଛ ବୁଲୁଥିଲା ମକରୀ ମାଛ ଖାଦ୍ୟ ବୋଲି ସେ ବୀର୍ଯ୍ୟକୁ କିଣିଦେଲା କାର ହନୁମାନଙ୍କର ଏ ଯୋଉ ଘର୍ମ ବିନ୍ଦୁ ଝାଳ ବିନ୍ଦୁ ଦେଖ ଏଣୁ ଗର୍ଭବାସ ହେବେ ପଡ଼ିଲା ହେ ଧୀବର କାଟୁଥିଲା ତାକୁ ସେ ଯୋଉ ମାଛଟି ଗର୍ଭବାସ ହେଲା ହନୁମାନଙ୍କର ତ ଅକ୍ଷୟ ବୀର୍ଯ୍ୟ ସେ ବୀର୍ଯ୍ୟରେ ମାଛଟା ଗର୍ଭବାସ ହେଲା ଦିନେ କେଉଟ ଜାଲ ପକେଇବା ସମୟରେ କେଉଟର ଜାଲରେ ସେ ମକରୀ ମାଛ ପଡ଼ିଗଲା କେଉଟ ଭାବିଲା ଏଡ଼େ ବଡ଼ ମାଛ ହେଇଛି ବଜାରରେ ବିକ୍ରି କଲେ ଆକୁ କିଏ ନବ ନାହିଁ ପାତାଳ ରାଜା ହେଉଛି ମହିରାବଣ ମହିରାବଣକୁ ନେଇକିରି ମାଛଟି ଦେଲା ରାଜା ମୋତେ ପୁରସ୍କାର ଦେବେ ମହିରାବଣ କ'ଣ କଲା ମାଛଟାକୁ କାଟିଲା ତରକାରୀ କରିବା କାଟିବା ସମୟରେ ଆଜ୍ଞା ଗର୍ଭେ ରହିବା ସେ ମାଛ ଗର୍ଭ ଚିରି କଲେ
ସମସ୍ତ ଜାଣିଛ ମା ମାନେ ଗୋଟିଏ କଥା ଏ ତମେ ତ ଗୋଟେ ସ୍ତ୍ରୀ ଲୋକ ମା ତମକୁ ପଚାରୁଛି ମାତ୍ର ତମେ ତ ଆଇଁଷ ଖାଉନ ତମେ ଦରକାର ବୋଲେ କାର୍ତ୍ତିକ ମାସରେ ବିରାଡ଼ି ବଗ ପଛ ମାଛଟାକୁ କୋଉଠୁ କାଟୁଛ କି ମଝିରୁ କାଟୁ କି ମଝିରୁ କାଟିଲେ କ'ଣ କି ମଝିରୁ କାଟିଲେ କ'ଣ ହବନି ମଝିରେ କାହିଁକି କଟା ହବ ମାଛର କେବଳ ବେକ ପାଖରୁ କଟା ହଉଛି ମାଛର କେବେ ମଝିରୁ କଟା ହଉନି କାହିଁକି କ'ଣ ପାଇଁ ନା ମାଛର ଯଦି ମଝିରୁ କାଟିଦବ ତାହେଲେ ଭ୍ରୂଣ ହତ୍ୟା ଦୋଷ ଲାଗିବ ମଝିରୁ କାଟିଲେ ଭ୍ରୂଣ ହତ୍ୟା ଦୋଷ ଲାଗିବ ଯଦି ସେ ମଝିରୁ କାଟି ଦେଇଥାନ୍ତା ମହିରାବଣ ପିଲାଟା କାଟି ହେଇକି ମରିଯାଇଥାନ୍ତା ବେକ ପାଖରୁ କାଟିବା ଯୋଗୁଁ ପେଟ ଭିତରେ ପିଲାଟା ଥିଲା ହେଲେ ସେତେବେଳେ ସିନା ସେ ମାଛରେ ପିଲାଟା ଥିଲା ଏବେ କ'ଣ ମାଛରେ ଅଛି କି ଏ ମାଛରେ ମଧ୍ୟ ଅଛି ବାସ୍ ଏ ଯୋଉ ମାଛ ମଞ୍ଜି ଜାଗା ରହିଛି ଯଦି କାଟିବା ସେ ମଝିରୁ ଯଦି କାଟିବା ମାଛ ମଞ୍ଜି ଜାଗା କାଟି ହେଲେ ଆଉ ପରଜନ୍ମରେ ଯୋଉ ସ୍ତ୍ରୀ କାଟିବା ଆର ଜନ୍ମରେ ତାକୁ ନିଃସନ୍ତାନ ହେଇକିରି ସିଏ ଜନ୍ମ ହେବ ଯୋଉ ସ୍ତ୍ରୀ ମାଛର ଯଦି ମଝି ଗୋଟି କାଟିଦେବ ପରଜନ୍ମରେ ସିଏ ନିଃସନ୍ତାନ ହେଇକିରି ଜନ୍ମ ତାର ସନ୍ତାନ ସନ୍ତତି ହବ ବାନ୍ଧ ନାରୀ ହେଇକିରି ଜନ୍ମ ହବ ସିଏ ତାର ସନ୍ତାନ ସନ୍ତତି ଆଉ ଜନ୍ମ ହେବେନି ଏଣୁ କରି ମାଛର କେବେ ମଝିରୁ କାଟିବାକୁ ହବନି କାହିଁକି ନା ଯୋଉ ମଞ୍ଜି ଥାଉଛି କାଟି ହେଇଗଲେ ମା ତାର ମଧ୍ୟ ସେ ଆଗ ସନ୍ତାନ ଜାଗ ସେ ମଞ୍ଜି ମାଛ ମଞ୍ଜି ଜାଗ ହଉଛି ତାର ସନ୍ତାନ ତେଣୁ କରି କେବେ ମଝି ଗଡି କାଟି ଶଙ୍କି ପାଖରୁ କାଟିକିରି ମଞ୍ଜି ଜାଗ ବାହାର କଲା ପରେ ତାପରେ ତାକୁ ଗଡି ଗଡିକିରି କଟା ହଉଛି ହେଲେ ଏ ଯୋଉ ମହିରାବଣ ମାଛଟାକୁ କାଟିଲା ଶଙ୍କି ପାଖରୁ କାଟିଲା ବେକ ପାଖରୁ ଦେଖିଲା ମାଛ ପେଟରେ ଗୋଟେ ପିଲାଟି କାନ୍ଦୁଛି ସେ ପିଲାଟାକୁ ସେ ପେଟ ଭିତରୁ ବାହାର କଲା ଏଣୁ ମକରି ମାଛ ଗର୍ଭରୁ ପିଲାଟା ଜନ୍ମ ହେଇଥିବା ଯୋଗୁଁ ତା ନାଁ ହେଲା ମକର ଧ୍ୱଜ ମକର ଧ୍ୱଜ ତେଣୁ କରି ଆଜ୍ଞା ହନୁମାନ ବିବାହ କଲେନି କିନ୍ତୁ ତାଙ୍କର ପୁଅ ଅଛି